ଆସୁଅଛି ଅକ୍ଟୋବର 9 ତାରିଖ ଅନୁଭବ ମହାନ୍ତିଙ୍କ ଅପକମିଂ ଓଡ଼ିଆ ସିନେମା କର୍ମ। ଚାଲନ୍ତୁ ଫିଲ୍ମରେ କିଏ କେଉଁ କଳାକାର, ତାଙ୍କର ନାଁ କ'ଣ ଫିଲ୍ମରେ, ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଅନୁଭବ ମହାନ୍ତିଙ୍କ ବିଷୟରେ। ଅନୁଭବ ମହାନ୍ତି, ତାଙ୍କର ନାଁ ହେଲା ଫିଲ୍ମରେ ଅମର ପଟ୍ଟନାୟକ, ସେ ଜଣେ IPS ଭୂମିକାରେ ଅଭିନୟ କରିଛନ୍ତି। ଦ୍ୱିତୀୟରେ ଜାଣିବା ସୂର୍ଯ୍ୟମୟୀ, ସେ ମେଘା ନାମରେ ଏହି ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସେ ହେଲେ ଅମର ପଟ୍ଟନାୟକ ସ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍ତି। ତାପରେ ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କର ନାଁ ଅଛି ଫିଲ୍ମରେ ୱିଲିୟମ, ସେ ଟିଜରରେ ଜଣାପଡ଼ୁଛି ଆମର ମନ୍ମୟଙ୍କ ବାପା ଭୂମିକାରେ ନଜର ଆସିଛନ୍ତି। ମନ୍ମୟୀ ଦେ, ତାଙ୍କ ନାଁ ଅଛି ଫିଲ୍ମରେ ରବି, ସେ ଜଣେ ଖ୍ରୀଷ୍ଟିଆନ ଯୁବକ ଏବଂ ଆଦିବାସୀ ଲୋକରେ ନଜର ଆସିଛନ୍ତି। ତାପରେ ଆମେ ଜାଣିବା ଦିବ୍ୟାଦିଶା ମହାନ୍ତି, ତାଙ୍କ ଫିଲ୍ମରେ ନାଁ ହେଲା ଜୁଲି, ସେ ମନ୍ମୟଙ୍କ ଗାର୍ଲଫ୍ରେଣ୍ଡ ଭୂମିକାରେ ନଜର ଆସିଛନ୍ତି। ଏବଂ ସବୁଠୁ ବେଷ୍ଟ କଥା ହେଲା ସରୋଜ କୁମାର, ଯିଏକି ତାଙ୍କ ନାଁ ଅଛି ଫିଲ୍ମରେ ସଞ୍ଜୀବ, ସେ ଅମର ପଟ୍ଟନାୟକଙ୍କ ସାନ ଭାଇ ଭୂମିକାରେ ନଜର ଆସିବେ। ଇଏ ତ ଜାଣିଲେ କର୍ମ ଫିଲ୍ମର କଳାକାରମାନଙ୍କ ବିଷୟରେ। ଏହି ଫିଲ୍ମଟି ଆସନ୍ତା 9 ତାରିଖ ରିଲିଜ୍ ହେବ। ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ ଏବଂ ଫିଲ୍ମଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ନିଶ୍ଚୟ ସେୟାର କରିଦେବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।